পরে ওড়িশা প্রাইম বুলেটিন কু পুনি থেকে স্বাগত সেপরি জয়পুর কোরাপুট জেলার পারম্পরিক পরব পুষ পুনে ইহা সময় কালচক্রে ক্রমশ লোপ পাইবাকে বস্তু আবড়াই জয়পুরের কিছু বরিষ্ঠ কলাকার উদ্যমে পুষ পুনে পরম্পরাকে বঞ্চাইবাকে চেষ্টা করা যাচ্ছে। আজ অপরাহ্ন 5টায় জয়পুর ট্রাফিক ছকঠার কলাকার মানে আদিবাসী পরম্পরা এবং বিভিন্ন পৌরাণিক বেশ ধরে মুখ্য রাস্তা দিয়ে রাজনহর ছকঠার একত্রিত হয়েছিল। জয়পুর বিধায়ক তারাপ্রসাদ ভাইনপতি মধ্যে এই শোভাযাত্রায় সামিল হয়েছিল। এই মতে এই যে পরম্পরা চলছে মতলে ভারত মাতা হয়েছে এটি মতো বহু খুশি লাগছে কি লোকায়িত হয়ে রয়ে যাই পরম্পরাটি আজ জয়পুর স্থানে স্থানিত হয়েছে মতো বহু খুশি লাগছে নূয়া নূয়া বেশ মানে দেখা মিলছে এটি যেহেতু পুষ পূর্ণ অবসরের সমস্তে একত্রিত হচ্ছে সেপা পলিথিন পলিথিন মুক্ত ভারত আমার যেহেতু চালছে তেমন জয়পুরে কোণ পলিথিন রহব না কোণ তেমন জয়পুরে পলিথিনর পলিথিন মুক্ত সচেতনতা বলে এটা হচ্ছে কোরাপুট জেলার কালচর কু পুনরুজ্জীবিত করা ইয়ে গোটে প্রক্রিয়া মতো এই দেশ মতো বছা যাই আই এম দ্রোণাচার্য। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଅନୁଷ୍ଠିତ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ଥାନାରୁ ଯାତ୍ରା ମଧୁ ବାସନ୍ତୀର କଳାକାରମାନେ ଏକ ଶୋଭାଯାତ୍ରାରେ ଟ୍ରାଫିକ୍ ନିୟନ୍ତ୍ରଣର ବିଭିନ୍ନ ପ୍ରକାର ସ୍ଲୋଗାନ ନେଇ ସହର ପରିକ୍ରମା କରିବା ସହିତ ବୈପାରିଗୁଡ଼ାସ୍ଥିତ ମୁଖ୍ୟ ଛକଠାରେ ପ୍ରତ୍ୟେକ ବାଇକ୍ ଚାଳକ କିପରି ସୁରକ୍ଷିତ ରହିବା ସହ ସୁଖୀ ରହିବେ ତା'ର ବାର୍ତ୍ତା ଦେଇଛନ୍ତି। ଉକ୍ତ ରାସ୍ତା ଦେଇ ବିନା ହେଲମେଟ୍ରେ ଯାତାୟାତ କରୁଥିବା ବାଇକ୍ ଚାଳକମାନଙ୍କୁ ଚକୋଲେଟ୍ ଦିଆଯାଇ ସଚେତନତା କରାଯାଇଛି। ଏ କାର୍ଯ୍ୟକ୍ରମ 11ରୁ 17 ତାରିଖ ଯାଏଁ ସହରର ପ୍ରମୁଖ ଛକମାନଙ୍କରେ ଅନୁଷ୍ଠିତ ହେବ। ସଡ଼କ ସୁରକ୍ଷା ଯୋଜନାର ସପ୍ତାହ ଆପଣମାନେ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ ଏବଂ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାନ୍ତୁ, ଓଭରଲୋଡ଼ କରନ୍ତୁ ନାହିଁ, ବାଇକ୍ରେ 3 ଜଣ ଚଳନ୍ତୁ ନାହିଁ, ମୋବାଇଲ ଧରି ଗାଡ଼ି ଚଲାନ୍ତୁ ନାହିଁ। ଏହାକୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବୈପାରିଗୁଡ଼ା ଥାନା ପ୍ରଶାସକ ପର୍ଯ୍ୟନ୍ତ ତାଙ୍କୁ ସହଯୋଗ କରିବା ପାଇଁ ଆମେ ମଧୁବାସନ୍ତୀ ଗଭର୍ଣ୍ଣମେଣ୍ଟର ସମସ୍ତ କଳାକାରମାନେ ଆମେ ସାହାଯ୍ୟ କରୁଛୁ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ବିଗତ କିଛିଦିନ ପୂର୍ବରୁ ଲଗାତାର ଭାବରେ ବ୍ଲାକ୍ ପଲ୍ସର୍ରେ ଆସି ଆତଙ୍କ ସୃଷ୍ଟି କରୁଥିବା ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ମୁଖ୍ୟ ଆସାମୀକୁ ଘଟଣାର 20 ଦିନ ଭିତରେ ଜାମସଲା ତନକି ଫାଟକ ନିକଟରୁ ଗିରଫ କରିବାରେ ସଫଳ ହୋଇଛନ୍ତି ଝାରପୋଖରିଆ ଆଇଆଇସି ସୁଦର୍ଶନ ଗାଙ୍ଗୋଇ। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ସହଯୋଗୀ ଯାଜପୁର ଜିଲ୍ଲା କୋରି ଥାନା ଅଞ୍ଚଳର କାଳିଆ ପ୍ରଧାନ ଫେରାର ରହିଛି। ମୁଖ୍ୟ ଅଭିଯୁକ୍ତ ଜଣକ ଝାରଖଣ୍ଡ ରାଜ୍ୟ ବହଡ଼ାଗୁଡ଼ା ଥାନା ଅଞ୍ଚଳର ବହୁ ଦିନରୁ ଭଡ଼ା ସୂତ୍ରରେ ରହୁଥିବା ବେଳେ ପ୍ରକୃତ ଘର ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ଡୁଙ୍କୁଣି ଗାଁର ଏ ଅବାବୁ। ବିଭିନ୍ନ ସମୟରେ 1 ମାସ ମଧ୍ୟରେ ବମ୍ବେ ଛକ ବଜାରରେ ରୋଡ଼ କିଣିବାକୁ ଆସିଥିବା ଲୋକଙ୍କଠୁ 35,700 କଣ ଗୋରୁ ବେପାରୀଠାରୁ 92,000 ଏବଂ ଅନ୍ୟ ଜଣେ ଲୋକଙ୍କଠାରୁ 80,000 ଟଙ୍କା ଲୁଟ୍ରେ ଗିରଫ ଯୁବକ ସମ୍ପୃକ୍ତ ରହିଥିବା ସହ ପୋଲିସ ନିକଟରେ ଏହା ସ୍ୱୀକାର କରିଛି। ଗତ 28/12/2019 ଆମର ସୁମନ୍ତ ବେହେରା ନାମକ ଜଣେ ବ୍ୟକ୍ତି ଝାରପୋଖରିଆ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଥିଲେ। ସେ ଆମର ସାରସକଣା ଶଂସା ନଦୀ ବାଟରୁ ସେ ଆସିଲା ବେଳେ 92,000 ତାଙ୍କଠୁ ଲୁଟ୍ କରାଯାଇଥିଲା। ଏହି ସଂକ୍ରାନ୍ତରେ 162/19/394/25 କେସ୍ ରେଜିଷ୍ଟର ହୋଇଥିଲା। ଯେହେତୁ ସେ ଆଇଡେଣ୍ଟିଫାଇ କରିଥିଲେ ବାଜାଜ ପଲ୍ସର୍ ୟୁଜ୍ ହୋଇଛି, ସେଥିପାଇଁ ଝାରପୋଖରିଆ ପୋଲିସ ଆମର ନାକା ଲଗାଇକି ଆମର ସନ୍ଦିଗ୍ଧ ଯେକୌଣସି ପଲ୍ସର୍ ଗାଡ଼ିକୁ ଉପରେ ଭେରିଫାଇ କରୁଥିଲା। ସେହି ସମୟରେ ଆମେ ଗୋଟେ OD 34-37-38 ନାମକ ଗାଡ଼ି ଆଇଡେଣ୍ଟିଫାଇ କରିଥିଲୁ। ଯେତେବେଳେ ଏହା ଭେରିଫାଇ କରାହେଇଥିଲା ସେଇଟା କାଳିଆ ପ୍ରଧାନର ନାମରେ ଥିଲା। ସେଇଟା ଆମେ ସେତେବେଳେ ଆମ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଥିଲା କି କାଳିଆ ପ୍ରଧାନ ଆଉ ଆମର ଏ ଅବୁଦ ନାମକ 2 ଜଣ ବ୍ୟକ୍ତି ଏଇ ଲୁଟ୍ରେ ସମ୍ପୃକ୍ତ ଥିଲେ। ସେଥିପାଇଁ ତାଙ୍କ ସେମାନେ ଜାମସଳ ପାଖରେ ଥିବାର ଖବର ପାଇ ଆମର SP ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏସ୍ ଗାଙ୍ଗୋଇ, ଆମର ଆଇଆଇସି ଝାରପୋଖରିଆ ପି ମହାନ୍ତି, ଅମରେଶ ମହନ୍ତ, ବି ସେଠୀ, ଉତ୍ତମ ସେଠୀ ଆଉ କାଦମ୍ବିନୀ ବେହେରା ଏଟିଏମ୍ ଅଛି ହେଲେ ଟଙ୍କା ବାହାରୁ ନାହିଁ, ଦିନେ କି 2 ଦିନ ନାହିଁ, ଦୀର୍ଘ ଦିନ ଧରି ଏଭଳି ସମସ୍ୟା ଲାଗି ରହିଛି। ମରଡ଼ା ବଜାର ରହିଛି ଏକମାତ୍ର ଏଟିଏମ୍, ତାହା ପୁଣି ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍। ତେବେ ଘୋର ସମସ୍ୟା ଭିତରେ ଚାଲିଛି ଏଟିଏମ୍, କେତେବେଳେ ଟଙ୍କା ବାହାରୁଛି ତ ପୁଣି କେତେବେଳେ ଏଟିଏମ୍ରେ ବାଲାନ୍ସ ଅଭାବରୁ ଟଙ୍କା ବାହାରୁ ନଥିବାରୁ ଦୂରଦୂରାନ୍ତରୁ ଆସିଥିବା ଉପଭୋକ୍ତାମାନେ ହତାଶ ହେବା ସହିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେପରି ଲୋକମାନେ ଟଙ୍କା ଉଠାଇବା ସମୟରେ ବିଦ୍ୟୁତ୍ କାଟ ହେଲା ମାତ୍ରେ ଏଟିଏମ୍ ଭିତରେ ଅନ୍ଧାର ହୋଇଯାଉଛି। ଏଟିଏମ୍ ମଧ୍ୟରେ ଜରୁରୀକାଳୀନ ନମ୍ବର ନଥିବାରୁ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ନୂଆପଡ଼ା ଜିଲ୍ଲା କଂଗ୍ରେସ ଭବନରେ ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଜିକୁ 6 ମାସ ତଳେ ନୂଆପଡ଼ା ଜିଲ୍ଲା ସେନାପାଲି ବ୍ଲକର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପଦରୁ ସୁବାସ ଅଗ୍ରୱାଲ ଇସ୍ତଫା ଦେଇଥିଲେ। ଏହି ଇସ୍ତଫା ପତ୍ରକୁ ସ୍ଥାନୀୟ ସେନାପାଲି ବିଡ଼ିଓ ସୁରେନ୍ଦ୍ର ମେହେରଙ୍କୁ ଦେଇଥିଲେ। ଏହାର ଏକ ନକଲ କପି ନୂଆପଡ଼ା ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳଙ୍କୁ ପ୍ରେରଣ କରାଯାଇଛି ବୋଲି ଅନେକ ବ୍ଲକ ସଭାମାନଙ୍କରେ କହିଥିଲେ। ତେବେ ବିଡ଼ିଓ ମହୋଦୟ ହେଲେ ଆଜିକୁ 5 ମାସ ବିତି ଯାଇଥିଲେ ବି ଉପାଧ୍ୟକ୍ଷ ନିର୍ବାଚନ ନ ହେବାରୁ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ତତ୍ପରତା ଦେଖାଇ ସେ ଜିଲ୍ଲାପାଳଙ୍କ ଅଫିସରେ ଛାନ୍ଭିନ୍ କରିବାକୁ ଜାଣିବାକୁ ପାଇଥିଲେ ଯେ ସୁବାସ ଅଗ୍ରୱାଲଙ୍କ ଇସ୍ତଫା ପତ୍ରର ନକଲ 5 ମାସ ବିଳମ୍ବରେ ଆସିଛି, ଯାହାକି ଅଗଷ୍ଟ ମାସରେ ଆସିବା କଥା ଜାନୁଆରୀରେ ଆସିଥିବା ଜଣାପଡ଼ିଛି, ଯାହାକି ସେନାପାଲି ବିଡ଼ିଓଙ୍କ ମନମୁଖୀ ଏବଂ ନିର୍ବାଚନ ବିଳମ୍ବକୁ ନେଇ ତୀବ୍ର ବିରୋଧ କରିଛି ଜିଲ୍ଲା କଂଗ୍ରେସ। ଏଭଳି କାହିଁକି କରାଗଲା ଏବଂ ଏହି କାର୍ଯ୍ୟରେ ସେନାପାଲି ବିଡ଼ିଓ ଏବଂ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସ ନୂଆପଡ଼ା ଆଜି ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ବିଗତ 8/8/2019 ପଞ୍ଚାୟତ ସମିତି ସେନାପାଲିର ଉପାଧ୍ୟକ୍ଷ ଶ୍ରୀ ସୁବାସ ଚନ୍ଦ୍ର ଅଗ୍ରୱାଲ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ପଦରୁ ଇସ୍ତଫା ପତ୍ର ବିଡ଼ିଓକୁ ପ୍ରଦାନ କଲେ ଏବଂ ବିଡ଼ିଓ ସେଇଦିନ ଏକା ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରିଦେଲେ ଏବଂ ସମିତି ବୈଠକ ଆହୁତ 8/16/2019 ସମ୍ବନ୍ଧରେ ସମିତିକୁ ମଧ୍ୟ ସୂଚନା ଦେଲେ, ଯେଉଁଠାରେ ମାନ୍ୟ ବିଧାୟକ ଉପସ୍ଥିତ ଥିଲେ। ସେହିପରି ନୂଆପଡ଼ାରେ ରାଜ୍ୟରେ ସଡ଼କ ସୁରକ୍ଷା ସପ୍ତାହ ଚାଲିଥିବା ବେଳେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ସପ୍ତାହ ଜାରି ରହିଛି। ନୂଆପଡ଼ାର ଲକ୍ଷ୍ନା ଥାନା ପକ୍ଷରୁ ଲୋକଙ୍କୁ ଏନେଇ ସଚେତନତା କରାଯାଉଛି। ଶତାଧିକ ବାଇକ୍ ଆରୋହୀ ଏବଂ କାର୍ ଚାଳକ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ପୋଲିସ ପକ୍ଷରୁ ଶୁଭେଚ୍ଛା ଜଣାଉଛି। ତେବେ ଅପରପକ୍ଷରେ ହେଲମେଟ୍ ପିନ୍ଧିନଥିବା ବ୍ୟକ୍ତିମାନଙ୍କୁ ଦଣ୍ଡିତ କରାଯାଇ ସେମାନଙ୍କର ଚାଲାଣ ମଧ୍ୟ କଟାଯାଉଛି। 11,000 ଟଙ୍କା ଆଦାୟ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ପଦ୍ମପୁର ସହରର ୱିନର ବ୍ରାଇଟ୍ ଫ୍ୟୁଚର ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ସ୍କୁଲର ସଭାପତି ସଂଯୁକ୍ତା ମିଶ୍ର ସଭାପତିତ୍ୱ କରିଥିବା ବେଳେ ସ୍କୁଲ ଅଧ୍ୟକ୍ଷା ଅପାଲି ଅପରାଜିତା ଦାସ ବାର୍ଷିକ ବିବରଣୀ ଉପସ୍ଥାପନା କରି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ପଞ୍ଚମ ଶ୍ରେଣୀର ସିଦ୍ଧି ପ୍ରଜ୍ଞା ହୋତା ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଯୋଗଦାନ ଦେଇଥିଲେ। ଅପାଲି ଦାସ ପ୍ରିନ୍ସିପାଲ ୱିନର ବ୍ରାଇଟ୍ ଫ୍ୟୁଚର ସାର୍ ଇଏ ହମାରେ ଫୋର୍ଥ ଇୟର ଆନୁଆଲ ଫଙ୍କସନ୍ ହେ ସାର୍ ଡ୍ୟାନ୍ସ ଦେନ୍ ଇଂଲିଶ କିଟ୍ କାଫି ସାରେ ଆଙ୍କରିଙ୍ଗ ସବସେ ଯୋ ହମାରେ ୟୁନିକ୍ ଚିଜ ହେ ଓ କି ବଚ୍ଚେ ହମାରେ ଛୋଟେ ଛୋଟେ ବଚ୍ଚେ ଇଭେନ୍ ନର୍ସରୀ ଏଲ କେ ଜି କେ ବଚ୍ଚେ ବି ଆଙ୍କରିଙ୍ଗ କରେ। ଶ୍ରୀକାନ୍ତ ମିଶ୍ର ଏଇଟା ଆମର ସ୍କୁଲର ଫୋର୍ଥ ଆନୁଆଲ ଫଙ୍କସନ୍ ହେ ଆଜି ଡ୍ରାମା ହେଉଛେ ଡ୍ୟାନ୍ସ ହେଉଛେ ସବୁ ଇୟରର ଗୋଟେ କରାହେଉଛେ ଫଙ୍କସନ୍ଟେ ଆନୁଆଲ ଫଙ୍କସନ୍ ଡ୍ୟାନ୍ସ କରୁଛନ୍ ଡ୍ରାମା କରୁଛନ୍ ଏବେ ପିଲାମାନଙ୍କର ବହୁତ ଟ୍ୟାଲେଣ୍ଟ ଅଛି ଟିକେ ଟିକେ ରିସିଭ୍ ବଢ଼ିଆ କରୁଛନ୍ ମାନେ ବହୁତ କମ୍ ଶିଖାଲେ ବି ବହୁତ ବଢ଼ିଆ କରିପାରୁଛନ୍ ଡର ନେଇନ ତାଙ୍କର ଷ୍ଟେଜ୍ ଉପରେ କିଛି ନର୍ଭସ୍ ନେଇନ ବହୁତ ବଢ଼ିଆ କରିପାରୁଛନ୍ ତାଙ୍କର ଇୟରଲି ଯେନ୍ ସ୍କୁଲରେ ଯେନ୍ ପ୍ରାକ୍ଟିସ୍ ମାନେ କରାହେଉଛେ ଡ୍ୟାନ୍ସର ହେଲା ଡିବେଟ୍ର ହେଲା ସେ ସବୁକେ ଆଜି ପ୍ୟାରେଣ୍ଟସ୍ମାନଙ୍କର ଆଗରେ ଗୋଟେ ଶୋ କରାହେଉଛି ଯେ ସ୍କୁଲର ଏତିକି କରାହେଇଛି ବୋଲିକରି ଛୁଆମାନଙ୍କ ପ୍ରୋଗ୍ରାମ୍ ତ ଦେଖିନି ତାଙ୍କ ଟ୍ୟାଲେଣ୍ଟ ଦେଖିଲି କାରଣ ଟ୍ୟାଲେଣ୍ଟ ଯେଉଁଟାକି ଲୁକାୟତ ପ୍ରତିଭା ଯାକ କହୁଛି ପ୍ରତ୍ୟେକ ପ୍ରତି ପ୍ରତିଭା ଅଛି ଛୁଆମାନଙ୍କ ପାଖରେ ପ୍ରତିଭା ନାହିଁ ବୋଲି କିଏ କହିଲା ତେ ମଞ୍ଚରେ ଯେତେବେଳେ ଅଭିନୟମାନେ କହୁଛନ୍ତି ସେଠି ତାଙ୍କର ଲୁକାୟତ ପ୍ରତିଭା ବିକଶିତ ହେଉଛି ତେଣୁ ଯେ ସ୍କୁଲ ବା କଲେଜ ଯେଉଁଠି ହେଉ ଏଭଳି ମଞ୍ଚରେ ଯେତେବେଳେ ଅଭିନୟ ଯେଉଁମାନେ କରନ୍ତି ସେମାନଙ୍କ ଲୁକାୟତ ପ୍ରତିଭା ବିକଶିତ କରନ୍ତି ଏବଂ ଏଭଳି ସ୍କୁଲଗୁଡ଼ିକରେ ନିଶ୍ଚିତ ଭାବେ ଏଭଳି ପ୍ରୋଗ୍ରାମ ଦରକାର ପଡ଼ୁଛି ଯେହେତୁ ପ୍ରତିଭାକୁ ଆଗକୁ ଆଣିବାକୁ ହେବ। ମୁଖ୍ୟ ରାସ୍ତାରେ ସ୍ୱୟଂ ଜଗିଛନ୍ତି ଯମରାଜ। ଲୋକଙ୍କୁ କହୁଛନ୍ତି ଆଜି ନହେଲେ କାଲିକୁ ନେବି, କ'ଣ ପାଇଁ ଟ୍ରାଫିକ୍ ନିୟମ ନ ମାନିଲେ ଜଲ୍ଦି ନେଇଯିବି। ଏଭଳି ଏକ ଅଭିନବ ଢଙ୍ଗରେ ଲୋକଙ୍କୁ ଦୁର୍ଘଟଣା ଜନିତ ସଚେତନତା କରାଯାଇଛି ସମ୍ବଲପୁରରେ। ତେବେ 31ତମ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସମ୍ବଲପୁରର ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ସହରର ବିଭିନ୍ନ ଛକଗୁଡ଼ିକରେ ପଥପ୍ରାନ୍ତ ନାଟକ ସହ ବେଶଧାରୀ ଯମରାଜଙ୍କୁ ନେଇ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି। ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ଟ୍ରିପଲ୍ ରାଇଡିଂ ନ କରିବା, ସ୍ପିଡ୍ ଲିମିଟ୍ କଣ୍ଟ୍ରୋଲ୍ କରିବା ଆଦି ଲୋକମାନଙ୍କୁ ବାର୍ତ୍ତା ଦିଆଯାଉଛି। ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ କଲେ ଶୀଘ୍ର ସ୍ୱର୍ଗପୁରକୁ ନେବି ବୋଲି କହୁଛନ୍ତି ଖୋଦ ଯମରାଜ। ମୁଁ ଆଜି ଲୋକମାନେ ହେଲମେଟ୍ ପିନ୍ଧି ନଥିବାରୁ କି ସିଟ୍ ବେଲ୍ଟ ନ ପିନ୍ଧିଥିବାରୁ ଯମ୍ ମୁଁ ନେଇକି ଚାଲିଯିବି ଲୋକମାନଙ୍କୁ, ଆଜି ନହେଲେ କାଲି ମୁଁ ଚାଲିକି ନେଇଯିବି। ଆଜି ୱାର୍ନିଂ ଦିଆହେଇଛି, ମୁଁ ଅରିଜିନାଲ ୟମ୍ ନୁହେଁ, ମୁଁ ଯମ୍ ନୁହେଁ, ମୁଁ ଏଇଟା ଗୋଟେ ରୂପ ଧରିଛି, ଲେକିନ୍ ଯମ୍ ହେଇକି ଆସିବି। ଆଉ ଲୋକମାନେ ଯିଏ ସିଟ୍ ବେଲ୍ଟ ନ ପିନ୍ଧିଥିବେ କି ହେଲମେଟ୍ ନ ପିନ୍ଧିଥିବେ ତାକୁ ମୁଁ ଆଜି ନହେଲେ କାଲି ନେଇକି ଯିବି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ସର୍ଫେସ୍ ଟ୍ରାନ୍ସପୋର୍ଟ ତା'ର ଆନୁକୂଲ୍ୟରେ ପ୍ରତିବର୍ଷ ଗୋଟିଏ ସପ୍ତାହ ଆମେ ସଡ଼କ ସୁରକ୍ଷା ପାଇଁ
ଆରମ୍ଭ କରିଥାଉ। ଏଇଟା ଜେନେରାଲି ଜାନୁଆରୀର ସେକେଣ୍ଡ ୱିକ୍ରେ ହୁଏ ଏବଂ ଏହି ସପ୍ତାହ ସାରା ଏମିତି ବିଭିନ୍ନ ପ୍ରକାର ଜନସଚେତନତା କାର୍ଯ୍ୟକ୍ରମ ଆମେ ନେଇଥାଉ। ପୋଲିସର ମୁଖ୍ୟ କାମ ହେଲା ଯେ ଟ୍ରାଫିକ୍ ସଚେତନତା ବା ଟ୍ରାଫିକ୍ରେ ଯେଉଁ ଧନଜୀବନର କ୍ଷତି ହେଉଛି, ପ୍ରାୟ 1.5 ଲକ୍ଷ ଲୋକ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ବଳି ପଡ଼ୁଛନ୍ତି ବା ମୃତ୍ୟୁବରଣ କରୁଛନ୍ତି, ପ୍ରାୟ 4.5 ଲକ୍ଷ ଲୋକ ଗୁରୁତର ଆହତ ହେଉଛନ୍ତି। ଆମ ଭଳିଆ ଗୋଟେ ଗ୍ରୋଇଂ ଇକୋନୋମି ପାଇଁ, ଗ୍ରୋଇଂ ଡେମୋକ୍ରାସି ପାଇଁ ଏଇଟା ଆଦୌ ଶୁଭଙ୍କର ନୁହଁ। ଏଣୁ ଏହି ରେଟ୍କୁ କେମିତି କମ୍ କରାଯିବ, ଏଇଥିପାଇଁ ଏଇ ଯେଉଁ ଆକ୍ସିଡେଣ୍ଟର ରେଟ୍ କେମିତି କମିବ ପ୍ରତି ମାସରେ ଏଇଟା ରିଭ୍ୟୁ ହେଉଛି ଏବଂ ଜିଲ୍ଲା ପୋଲିସର କାମ, ଟ୍ରାଫିକ୍ର କାମ, ଜନସାଧାରଣଙ୍କ କାମ, NGO-ମାନଙ୍କର କାମ, ଯେଉଁମାନେ ଏ ଦିଗରେ କାମ କରୁଛନ୍ତି, ସମସ୍ତେ ମିଳିମିଶି ଜନସଚେତନତା ଆମେ କ୍ରିଏଟ୍ କରିବା ଏବଂ ଗୋଟେ ସୁସ୍ଥ ପରମ୍ପରା କରିବା। ଯେଉଁମାନେ ଦୁଇଚକିଆ ୟୁଜ୍ କରୁଛନ୍ତି ସେମାନେ ହେଲମେଟ୍ ପିନ୍ଧିବେ, ଯେଉଁମାନେ ଚାରିଚକିଆ ବ୍ୟବହାର କରୁଛନ୍ତି ସେମାନେ ସିଟ୍ ବେଲ୍ଟ ପିନ୍ଧିବେ। ଏହାଦ୍ୱାରା କମ୍ସେ କମ୍ ଆମେ ଭାବୁଛୁ 80% ଦୁର୍ଘଟଣା ଘଟିଲେ ମଧ୍ୟ 80% ଆମେ ଯେଉଁ ଧନଜୀବନ ଯେଉଁ କ୍ଷତି ହେଉଛି ସେଇଟା ବଞ୍ଚିଯିବ। ମୋ ନାଁ ସିମରନ ଉର୍ମା, ମୁଁ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର୍ରେ ଅଛେ। ଆମେ ଲୋକମାନଙ୍କୁ ଟ୍ରାଫିକ୍ ନିୟମ ସବୁ ସଚେତନ କରାଉଛୁ। ଲୋକମାନେ ଗାଡ଼ିରେ ଗଲାବେଳେ ଟ୍ରିପଲ୍ ରାଇଡ଼ିଂରେ ଯାଇସନ୍, ହେଟା ମନା କରସୁଁ, ହେଲମେଟ୍ ପିନ୍ଧିବାକେ କହିସୁଁ, ଓଭରଲୋଡ୍ ଆଉ ସ୍ପିଡ୍ ଲିମିଟ୍। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha ଟିଭିରେ ଲଗ୍ଇନ୍ କରି ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟା ରହିଛି ଟୁଡେ ଆଟ୍ 9 ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।